ତ ପୁଣି ମଇଦାନକୁ ଓହ୍ଲାଇବେ ଥାଲା ମାହି ଭାଇ। ପୁଣି ବାଜିବ ଏମ୍ ଏସ୍ ଧୋନିର ବିଗୁଲ। ପୁଣି ଆଇପିଏଲ୍ର କ୍ରେଜ୍ ହେବ ଡବଲ୍ ଟ୍ରିପଲ୍। କ'ଣ ପାଇଁ ନା ଏମ୍ ଏସ୍ ଧୋନି ଦେଲେ ଗୋଟେ ବଡ଼ ବୟାନ, ତ ଯାହା ଶୁଣି ସିଏସ୍କେ ଫ୍ୟାନ୍ସ ମାନେ ଖୁସିରେ ଝୁମି ଉଠିଛନ୍ତି। ତ ସିଏସ୍କେ ଆଇପିଏଲ୍ 2023 ଜିତିଲା ପରେ ସିଏସ୍କେ ଅଧିନାୟକ ଏମ୍ ଏସ୍ ଧୋନି କହିଲେ, ଫ୍ୟାନ୍ସମାନଙ୍କ ସପୋର୍ଟ ଦେଖି ଆଇପିଏଲ୍ ଛାଡ଼ିବାକୁ ଇଚ୍ଛା ନାହିଁ। ତ ଶରୀର ତ ସାଥ ଦେଉନି, ଇଞ୍ଜୁରି ବହୁତ ଅଛି, କିନ୍ତୁ ଫ୍ୟାନ୍ସ ଆଉ ସିଏସ୍କେ ଟିମ୍ର ଯେଉଁ ପ୍ରଚଣ୍ଡ ସପୋର୍ଟ ମିଳୁଛି, ତାହା କେଉଁ ବର୍ଣ୍ଣନା କରିପାରିବେନି ଶବ୍ଦରେ। ତ ମୁଁ ନିଶ୍ଚିନ୍ତ ଆଗାମୀ ବର୍ଷ ବି ସିଏସ୍କେ ସହ ମଇଦାନରେ ଓହ୍ଲାଇବା ପାଇଁ ଚେଷ୍ଟା କରିବି। ତ ଏହା କହିଦେଲେ ମହେନ୍ଦ୍ର ସିଂ ଧୋନି। ତ ମହେନ୍ଦ୍ର ସିଂ ଧୋନି ଭାବବିହ୍ୱଳ ହୋଇପଡ଼ିଥିଲେ। ତ ସିଏସ୍କେ ପଞ୍ଚମ ଥର ପାଇଁ ଜିତିଲା ଆଇପିଏଲ୍ ଟ୍ରଫି। ତ ଏମ୍ ଏସ୍ ଧୋନି ଯେତେବେଳେ ଆଇପିଏଲ୍ ଟ୍ରଫିଟି ଧରିବାକୁ ଆସିଲେ, ତ ସେହି ସମୟରେ ଅମ୍ବାଟି ରାଇଡୁ ରବୀନ୍ଦ୍ର ଜାଡେଜାକୁ ଧରେଇ ଦେଲେ। ତ ଅମ୍ବାଟି ରାଇଡୁ ଅବସର ନେଇଗଲେ ଗତ ମ୍ୟାଚ୍ ନିଜର ଶେଷ ମ୍ୟାଚ୍ ଖେଳି ଆଉ ରବୀନ୍ଦ୍ର ଜାଡେଜା ହିରୋ ପାଲଟିଗଲେ। ତ ଲାଷ୍ଟ ଦୁଇ ବଲ୍ରେ ଗୋଟେ ଛକା, ଗୋଟେ ଚୌକା ମାରି 10 ରନ୍ ଦରକାର ଥିଲା ସିଏସ୍କେକୁ, ତ ସେଇ ମ୍ୟାଚ୍ ଜିତେଇ ଦେଲେ ରବୀନ୍ଦ୍ର ଜାଡେଜା। ତ ରବୀନ୍ଦ୍ର ଜାଡେଜା ପୁରା ଭରସା ଜିତି ନେଇଗଲେ ମହେନ୍ଦ୍ର ସିଂ ଧୋନିର। ତ ବଡ଼ ପ୍ଲେୟାରରେ ଗଣତି ହୋଇଗଲେ ଏବେ ରବୀନ୍ଦ୍ର ଜାଡେଜା। ତ ଆଇପିଏଲ୍ ଇତିହାସରେ ଏମିତି ପ୍ରଥମ ଥର ହେଲା। ତ ଦର୍ଶକ ବନ୍ଧୁମାନେ, ମହେନ୍ଦ୍ର ସିଂ ଧୋନି ଆଗାମୀ 7ରୁ 9 ମାସ ଭିତରେ ଡିସିଜନ୍ ନେବେ ଯେ ସେ ଫେରିବେ ନା ନାହିଁ ଆଉ ଖେଳିବେ ନା ନାହିଁ ଆଗାମୀ ଆଇପିଏଲ୍ରେ। ତ କ'ଣ ଲାଗୁଛି, ଏମ୍ ଏସ୍ ଧୋନି ଆଗାମୀ ଆଇପିଏଲ୍ରେ ବି ଖେଳିବାକୁ ଯାଉଛନ୍ତି ନା ନାହିଁ? ହେବ ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଏମିତି ଅପଡ଼େଟ୍ସ ପାଇଁ ଆମରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।